ଦିନାଧୀନ ଥା ନଟ ମହାନ୍ତି ମଟନ କାହାନ୍ତି ନଟ ମହାନ୍ତି କାହାରି ନୁହନ୍ତି ତମେ ଟିକେଟ୍ ଚିରା ଟଙ୍କା କେଉଁଠି ଗଳି ପଡ଼ିଲ କ'ଣ ହେଲା ଦେଢ଼ ହଜାର ଟଙ୍କାକୁ ତମେ ତାକ ଦିନାଧୀନ ଥାକ କରିଦେଲ ନଟ ମହାନ୍ତି ମୋର କାହିଁକି ତମକୁ ବିଶ୍ୱାସ ହଉନି ମୋର ବି ବିଶ୍ୱାସ ହଉନି ପୋଲିସ ବାଲ ହିସାବରେ ମୁଁ ବର୍ତ୍ତମାନ ତମ ପକେଟ ଚେକ୍ କରିବି ଦେଖ ନଟ ମହାନ୍ତି ସେଇଥିପାଇଁ ଗାଁ ସାରା ଲୋକ କହନ୍ତି କଣ କହନ୍ତି ନଟ ମହାନ୍ତି ପରବାଡ଼ିରେ ବୁଲିକି ଡ୍ୟାସ୍ ଖାଆନ୍ତି ମୁଣ୍ଡରୁ ବୁଦ୍ଧି ଖର୍ଚ୍ଚ କଲି ପନ୍ଦରଶହ ମିଳିଆ ଦେଖିବା ତାପରେ କ'ଣ ହଉଛି ଚଳିଯିବା ଏ ଟଙ୍କା କାଇଁ ନେଲୁ ଟଙ୍କା କାଇଁ ନେଲୁ ଦେବ ଟଙ୍କା ନାଇଁ ନାଇଁ ମାଲୁ ଏ ଟଙ୍କା ମୁଁ ଦେବିନି ଏ ଟଙ୍କାରେ ମୋ ପୁଅ ପାଇଁ ମୁଁ ଜାମା କିଣିବି କଡ଼ି ସିଲଟ କିଣିବି ବ୍ୟାଗ କିଣିବି ମୋ ପୁଅ ନା ଇସ୍କୁଲକୁ ଯିବ ମୋ ପୁଅ ପାଠ ପଢିବ କାଳିଆ କୁଡ଼ରେ ଚଢିବ ମଧୁ ବାରିଷ୍ଟର ସାଙ୍ଗେ ଲଢିବ ମୋ ପୁଅ ନା ରାଜା ହବ ଆଉ ତୁ ହବୁ ମୋ ପୁଅର କଟୁଆଳ ବିଲ ମୋ ଟଙ୍କା ସବୁ କହିବୁ ଶୋଇବି ପାଗେଳି କହିଲେ ମାରିକି ତୁ ନାକ ଦୁଟା ଫଟେଇ ଦେବି ମୁଁ ତତେ ପାଗଳି କହିବି ରେ ଶୁଣ ମୋ ଟଙ୍କା କାଇଁ କହିଲୁ ନା ମୁଁ ଆଉ କହିବି ତୁ ଆଗେ କହ ତୁ ପାଗଳ ହଁ ମୁଁ ପାଗଳ ତୁ ପାଗଳ ଟଙ୍କା ଦେଲେ ହଉଛୁ କୁକୁର କୁକୁର ଭଳିଆ ଭୁକୁ ଏ କୁକୁର ଭଳିଆ ଭୁକୁ ମୋ ଟଙ୍କା ଦେବୁ ତ ହଁ ନାଇଁ ଲୋ ଆଉ ସେମିତି ନୁହଁ ଆଉ ଭଲ କୁକୁର ଯେମିତି ଭୁକ କହନ୍ତି ସେମିତି ଭୁକ ନାଇଁ ସେମିତି ନୁହଁ ଆଉ କହୁ ଭୁକୁ ଭୁକୁ ତୁ ହଉଛୁ ବିଲେଇ ବିଲେଇ ଭଳିଆ ବାବା ମାଲ ମୁଁ ଆଉ ବିଲେଇ ଭଳିଆ ଜାଣିଛୁ ତୁ ହଉଛୁ କାଉ ପଶୁ ରୂପ ତୁ କାଉ ଭଳିଆ ରାବେ ଦାମରା କାଉ ତୁ ସେମିତି ରାବେ ହେଲାନି ଆଉ ଥରେ ଭଲ କାଉ ଡାମରା କାଉ ରେ ଡାମରା କାଉ ଉଚ୍ଚ ପର୍ବତେ ବୋବୋଉ ଥାଉ ବୋବୋଉ ବୋବୋଉ ପାଇଲା ରାତି କାଉ ନେଇଗଲା କଜଳ ପାତି ଶିର ରୋଷେଇ କରେ ତୁ ଆକୁ କୋଉଠୁ ଆଣିଥିଲୁ ଯୋଉଠୁ ଆଣିଥିଲୁ ସେଇଠି ଛାଡ଼ି ଦେଇ ଆସିବୁ ଯା ଛଡ଼ା ଇଏ ତ ପାଗଳି ଆମ ସମସ୍ତଙ୍କୁ ଇଏ ପାଗଳ କରିଦବ ଓହୋ ବାପା ମୁଁ ତମ ଝିଅଟି ମାଗଣାରେ କ ମୁଁ ଆକୁ ଆମ ଘରକୁ ନେଇ ଆଇଛି ପାହାଡ଼ ସେ ପାଖରେ ଜଣେ ତିକାଳ ଦୋଷୀ ବାବା କହିଲେ ଇଏ କୁଆଡ଼େ ଅଚଳାଚଳ ସମ୍ପତ୍ତିର ମାଲିକିଣୀ କଥା ଶୁଣି ସାରିଲା ପରେ ମୁଁ ପରା ଆକୁ ଆମ ଘରକୁ ନେଇ ଆଇଛି ମା ଅଚଳାଚଳ ସମ୍ପତ୍ତି ମା ତତେ ମୁଁ ଏଇଠି ମୁଣ୍ଡିଆ ପକଉଛି ମତେ କାହିଁକି ମୁଣ୍ଡିଆ ମାରୁଛୁ ଅଚଳାଚଳ ସମ୍ପତ୍ତି ମତେ କାହିଁ ମୁଣ୍ଡିଆ ମାରିଲୁ ମତେ କାହିଁ ମୁଣ୍ଡିଆ ମାରିବୁ ଆଉ ମୁଣ୍ଡିଆ ମାରିବୁନି ନା ଓ ଟଙ୍କା ରଖିଛି ବୋଲି ମୁଣ୍ଡିଆ ମାରୁଛୁ ହଉ ନେଇଯା
ଆଉ ତୋ ସାଙ୍ଗରେ ମୁଁ କଥା ହେବିନି, ତୁ ବା ମୋତେ କୁଣ୍ଡେଇ ଦଉଛୁ। ଏ ଝିଅ ଚାଲ ଚାଲ, ମୋ ପୁଅକୁ ଭୋକ କଲାଣି, ଟିକେ କ୍ଷୀର ଗରମ କରିଦବ, ମୋ ପୁଅ ପିଇବ ଆଉ ଶୋଇ ପଡ଼ିବ, ଚାଲେ ଆଉ ସାଙ୍ଗରେ କଥା ହବୁନି। ଇଏ ତ ସୁନା ଅଣ୍ଡା ଦିଆ କୁକୁଡ଼ା, ସେଇଥିପାଇଁ ଗାଁ ସାରା ଲୋକ କହନ୍ତି କଣ କହନ୍ତି, ନଟ ମହାନ୍ତି ପରବାଡ଼ିରେ ବୁଲିକି ଡ୍ୟାସ୍ ଖାଆନ୍ତି। ଟିକେ ମୁଣ୍ଡରୁ ବୁଦ୍ଧି ଖର୍ଚ୍ଚ କଲି, 1500 ମିଳିଆ, ଦେଖିବା ତାପରେ କଣ ହଉଛି, ଚଳିଯିବା। ଏ ଟଙ୍କା କାଇଁ ନେଲୁ, ଟଙ୍କା କାଇଁ ନେଲୁ, ଦେ ଦେବ ଟଙ୍କା ଦେ। ନାଇଁ ନାଇଁ ମାଲୁ, ଏ ଟଙ୍କା ମୁଁ ଦେବିନି, ଏ ଟଙ୍କାରେ ମୋ ପୁଅ ପାଇଁ ମୁଁ ଜାମା କିଣିବି, କଡ଼ି ସିଲଟ କିଣିବି, ବ୍ୟାଗ କିଣିବି। ମୋ ପୁଅ ନା ଇସ୍କୁଲକୁ ଯିବ, ମୋ ପୁଅ ପାଠ ପଢ଼ିବ, କାଳିଆ ଗୁଡ଼ରେ ଚଢ଼ିବ, ମଧୁ ବରିଷ୍ଠର ସାଙ୍ଗେ ଲଢ଼ିବ, ମୋ ପୁଅ ନା ରାଜା ହବ, ଆଉ ତୁ ହବୁ ମୋ ପୁଅର କଟୁଆଳ। ବିଲ ମୋ ଟଙ୍କା ଦେ, ଟଙ୍କା ଟଙ୍କା ଦେ, ହେଇଠି ଟଙ୍କା ମାଗିଲେ ଏ ଟଙ୍କାକୁ ଚିରିଦେବି। ରାଗିଲେ ମାଗିଲେ ଚିରିଦେବ। କଣ କହିଲୁ, ନାଇଁ କଣ କହିଲୁ, କଣ କହିଲୁ, ହେଇଠି ସବୁ କହିବୁ ସହିବି, ପାଗେଳି କହିଲେ ମାରିକି ତୋ ନାକ ଦୁଟା ଫଟେଇ ଦେବି। ସେମିତି ନୁହଁ, ଭଲ କୁକୁର ଯେମିତି ଭୋକ ଅଛି ସେମିତି ଭୋକ, ନାଇଁ ସେମିତି ନୁହଁ, ତୁ ହଉଛୁ ବିଲେଇ, ବିଲେଇ ଭଳିଆ ବାବା ମାଲ, ମୁଁ ଆଉ ବିଲେଇ ଭଳିଆ ଜାଣିଛୁ, ତୁ ହଉଛୁ କାଉ, ପଶୁ ରୂପ, ତୁ କାଉ ଭଳିଆ ରାବେ, ଦାମରା କାଉ, ତୁ ସେମିତି ରାବେ, ହେଲାନି ହେଲାନି, ଆଉ ଥରେ ଭଲ କାଉ, ଡାମରା କାଉ ରେ, ଡାମରା କାଉ ଉଚ୍ଚ ପର୍ବତେ ବୋବୋଉ ଥାଉ, ବୋବୋଉ ବୋବୋଉ ପାଇଲା ରାତି, କାଉ ନେଇଗଲା କଜଳ ପାତି।